ସାରା ଦୁନିଆରେ ଭାରତ ହିଁ ଏକମାତ୍ର ଏମିତି ଦେଶ ଯେଉଁଠି ବିଭିନ୍ନ ପ୍ରକାର ଧର୍ମ ରହିଅଛି। ସବୁ ଧର୍ମରେ ପୂଜାପାଠ ସମୟରେ କିଛି ନା କିଛି ଖାଦ୍ୟ ନ ଖାଇବା ପାଇଁ କୁହାଯାଇଥାଏ। କିନ୍ତୁ ଆଜି ଆମେ ଜାଣିବା ହିନ୍ଦୁ ଧର୍ମରେ ବ୍ରାହ୍ମଣମାନେ ପିଆଜ ରସୁଣ କାହିଁକି ଖାଇନଥାନ୍ତି, ଅସଲରେ ପିଆଜ ରସୁଣ କାହିଁକି ଖାଇନଥାନ୍ତି, ଏମିତି ନ ଖାଇବା ପଛର ବୈଜ୍ଞାନିକ ମତ କ'ଣ ଓ ପୌରାଣିକ ମତ କ'ଣ, ଆଜି ଆମେ ଜାଣିବା ଏ ଭିଡ଼ିଓରେ। ସନାତନ ଧର୍ମ ଅନୁସାରେ ଭୋଜନକୁ ତିନି ଭାଗରେ ଭାଗ କରାହୋଇଛି। ନମ୍ବର 1, ରାସିକ ଭୋଜନ। ରାସିକ ଭୋଜନ ସ୍ୱାଦରେ ରାଗ, ମିଠା, ଅତ୍ୟନ୍ତ ଖଟା ଓ ବହୁତ ଗରମ ଆଦି ଖାଦ୍ୟକୁ ରାସିକ ଭୋଜନ କୁହାଯାଇଥାଏ। ନମ୍ବର 2, ତାମସିକ ଭୋଜନ। ତାମସିକ ଭୋଜନ ଯେମିତି ଦୁର୍ଗନ୍ଧ ଖାଦ୍ୟ, ମାନେ କଞ୍ଚା ମାଂସ, ଅଧା ସିଝା, ଏମିତି ଭୋଜନକୁ ତାମସିକ ଭୋଜନ କୁହାଯାଇଥାଏ। ନମ୍ବର 3, ସାତ୍ତ୍ୱିକ ଭୋଜନ। ଫଳ ଦ୍ୱାରା ଭୋଜନକୁ ସାତ୍ତ୍ୱିକ ଭୋଜନ କୁହାଯାଇଥାଏ। ଉପବାସ କରିବା ସମୟରେ ସାତ୍ତ୍ୱିକ ଭୋଜନ କରିଥାନ୍ତି, ଯାହା ମନ ଓ ଶରୀରକୁ ଶାନ୍ତ ରଖିଥାଏ। ୟା ପଛରେ କିଛି ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି। କୁହାଯାଏ, ଯଦି ଅଧିକ ମାତ୍ରାରେ ମାଂସ, ପିଆଜ ଓ ରସୁଣ ଖିଆଯାଏ, ଖାଇବା ଦ୍ୱାରା ବ୍ୟବହାରରେ ଚେଞ୍ଜେସ୍ ଆସିଥାଏ। ଯେମିତି ମାଇଣ୍ଡ ସବୁବେଳେ ହାଇ ରହିବ, ଟିକେ ଟିକେ କଥାରେ ରାଗିବା, ଏମିତି ହୋଇଥାଏ। ଶାସ୍ତ୍ର ଅନୁସାରେ ପିଆଜ ଓ ରସୁଣକୁ ବ୍ରାହ୍ମଣଙ୍କ ପାଇଁ ମନା କାହିଁକି? ଏ ଦୁଇ ପରିବା ଅପବିତ୍ର। କେମିତି ପିଆଜ ରସୁଣ ଅପବିତ୍ର, ଆସନ୍ତୁ ଜାଣିବା। ପୌରାଣିକ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଅମୃତ ମିଳିଥିଲା। ସେ ଅମୃତକୁ ଭଗବାନ ବିଷ୍ଣୁ ନାରୀ ରୂପ ନେଇ ବାଣ୍ଟୁଥିଲେ। ଅମୃତ ଦେବା ସମୟରେ ରାହୁ ଓ କେତୁ ନାମକ ଦୁଇ ରାକ୍ଷସ ରୂପ ବଦଳାଇ ଦେବତାମାନଙ୍କ ଭିତରେ ପଶି ଯାଇଥିଲେ। ସେହି ସମୟରେ ସୂର୍ଯ୍ୟ ଆଉ ଚନ୍ଦ୍ରମା ଭଗବାନ ବିଷ୍ଣୁକୁ ବତାଇଥିଲେ ରାହୁ ଓ କେତୁ ରାକ୍ଷସ ବୋଲି। ଭଗବାନ ବିଷ୍ଣୁ ରାଗିଯାଇ ତୁରନ୍ତ ସେ ଦୁଇ ରାକ୍ଷସର ମୁଣ୍ଡ କାଟି ଦେଇଥିଲେ। ଦୁଇ ରାକ୍ଷସଙ୍କର ମୁଣ୍ଡ କଟି ଯାଇଥିଲା। ରାକ୍ଷସମାନଙ୍କର ପାଟିରୁ ଅମୃତ ଦେହକୁ ଯାଇନଥିଲା। ରାହୁ ଓ କେତୁ ଦୁଇ ରାକ୍ଷସର ଶରୀର ସେ ଜାଗାରେ ଶେଷ ହୋଇଯାଇଥିଲା, କିନ୍ତୁ ସେମାନଙ୍କର ମୁଣ୍ଡ ଅମର ହୋଇଯାଇଥିଲା। ରାହୁ ଓ କେତୁ ଦୁଇ ରାକ୍ଷସଙ୍କ ପାଟିରୁ ଦୁଇ ବୁନ୍ଦା ଅମୃତ ତଳେ ପଡ଼ିଥିଲା। ସେଥିରୁ ତିଆରି ହୋଇଥିଲା ପିଆଜ ଆଉ ରସୁଣ ପରିବା। ଏ ଅମୃତ ରାକ୍ଷସଙ୍କ ପାଟିରୁ ବାହାରିଥିବାରୁ ପିଆଜ ରସୁଣ ଦୁର୍ଗନ୍ଧ କରିଥାଏ, ଯାହାକୁ ଅପବିତ୍ର ମନାଯାଏ। ଭଗବାନଙ୍କ ଭୋଗରେ ସେଥିପାଇଁ ବ୍ୟବହାର କରାହୋଇନଥାଏ। ଆପଣମାନେ ଜାଣିଥିବେ, ବୋଲବମ୍ ଯିବା ମାସରେ ମଧ୍ୟ ପିଆଜ ରସୁଣ ଖାଇବା ପାଇଁ ମନା କରାହୋଇଥାଏ। ବ୍ରାହ୍ମଣମାନେ ଭଗବାନଙ୍କ ସହ ସବୁବେଳେ ମିଶିଥାନ୍ତି। ମାନେ ମୋ କହିବାର କଥା, ବ୍ରାହ୍ମଣମାନେ ହିଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରି ଭଗବାନଙ୍କୁ ଭକ୍ତଙ୍କ ଅସୁବିଧା ବୁଝାଇଥାନ୍ତି। ଭଗବାନଙ୍କୁ ପିଆଜ ରସୁଣ ଓ ଦୁର୍ଗନ୍ଧ କଲା ଭଳି ଜିନିଷ ପସନ୍ଦ ନାହିଁ। ଯେତେବେଳେ ବ୍ରାହ୍ମଣମାନେ ଭଗବାନଙ୍କୁ ପୂଜା କରିଥାନ୍ତି, ବ୍ରାହ୍ମଣମାନେ ବି ଭଗବାନ କେମିତି ନ ରାଗିବେ, ସେଥିପାଇଁ ପିଆଜ ଓ ରସୁଣ ଭଳି ଦୁର୍ଗନ୍ଧ ଖାଦ୍ୟ ଖାଇନଥାନ୍ତି। ଆଶା କରୁଛି ଆପଣମାନେ ଏସବୁ ଦେଖିଲା ପରେ ବୁଝିପାରିଥିବେ ବ୍ରାହ୍ମଣମାନେ କାହିଁକି ପିଆଜ ଓ ରସୁଣ ଖାଇନଥାନ୍ତି। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।